ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜିର ମିନି ବ୍ଲଗ୍ଟେ ଷ୍ଟାର୍ଟ କରୁଛି। ଆପଣଙ୍କ ଆଡ଼େ କେତେ ଶୀତ କେଜାଣି? ଆମ ଆଡ଼େ ବହୁତ ଶୀତ। ଏଇ କିଛି ଦିନ ହେଲା ପ୍ରବଳ ଶୀତ ଲାଗୁଛି। କେଉଁ ଆଡ଼େ କେମିତି ଶୀତ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସାଙ୍ଗମାନେ, ମୟୂରଭଞ୍ଜ ଏଇ ମୟୂରଭଞ୍ଜ ମହୋତ୍ସବ ବସିଛି ଭଞ୍ଜପୁର ଛଉ ପଡ଼ିଆ ପାଖରେ। ଆମ ଉତ୍ସବ ମୟୂରଭଞ୍ଜ ମହୋତ୍ସବ ବସିଛି। ମୁଁ ମେଳା ଯାଇଥିଲି। ଦେଖନ୍ତୁ, ଏଇ ଇଏରେ କାନପେଟିର ବର୍ତ୍ତମାନ ବେଶୀ ମାନେ ଭିଡ଼ିଓ ଚାଲିଛି, ସେଥିପାଇଁ ଭାବିଲି ମୁଁ ବି ଗୋଟେ ନେଇ ଆସିବି। ମୁଁ ଆଣିଛି, ଦେଖନ୍ତୁ। ଲଗେଇ ଦେଲା ମାତ୍ରେ 5 ମିନିଟ୍ ରଖିଦେଲେ ପୁରା ଗରମ ଲାଗୁଛି, କାନରେ ଜମା ହାବା ପଶୁନାହିଁ, ହାବା ବି ପଶୁନାହିଁ ଏବଂ ଭିଡ଼ିଓ କରିବା ପାଇଁ ବି ବଢ଼ିଆ ହେଇଛି। ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ପ୍ରାୟ ଏଇ କାନପଟି ଲଗେଇକି ଭିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ। ସେଥିପାଇଁ ମୁଁ ବି ଆଣିଛି। ଦେଖନ୍ତୁ କେମିତି ଚିପି ଦେଲାକୁ କାନ ଫୁଲୁଛି ଏବଂ ଆବାଜ ବି ହେଉଛି, ଉଠି ଯାଉଛି। ଖୁବ୍ ସୁନ୍ଦର ହେଇଛି। ଆପଣମାନେ ବି ମୟୂରଭଞ୍ଜ ମହୋତ୍ସବ ମେଳାକୁ ଯାଆନ୍ତୁ ଏବଂ ଏଇଭଳିଆ କାନପଟି ନେଇ ଆସନ୍ତୁ। ଆପଣମାନେ ବି ଭିଡ଼ିଓ ବନାନ୍ତୁ। ମୋତେ ତ ପ୍ରବଳ ଥଣ୍ଡା ଲାଗୁଛି, କିନ୍ତୁ କାନପଟିଟା ଲଗେଇବାରୁ, ମୁଁ ଏଇ ରିସେଣ୍ଟ ଲଗେଇଲି, ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମୋ କାନ ଆଡ଼ୁ ପୁରା ଗରମ, ପୁରା କାନ ମାନେ ଆଉ ଥଣ୍ଡା ଲାଗୁନାହିଁ। ମୁଁ କହୁଥିଲି ଯେ ଗୋଟେ ପ୍ଲେନ୍ ବାଲାଟା ନେବି ବୋଲି, କିନ୍ତୁ ମୋ ଝିଅର ପସନ୍ଦ ଏଇଟା। ଆଉ ଛୁଆର ଯେଉଁଟା ଜିନିଷଟା ପସନ୍ଦ ତ ସେଇଟା ହିଁ ତ ଆଣିବା ପାଇଁ ପଡ଼ିବ ନା। କିନ୍ତୁ ଛୁଆର ସବୁ ଜିଦ୍କୁ ପୂରଣ କରିବା କଥା ବି ନୁହେଁ। ପୂରଣ କଲା ମାତ୍ରେ ଛୁଆ ଜିଦ୍ଖୋର ହେଇଯିବେ ଯେ ନା, ମୁଁ ଯେଉଁଟା କହୁଛି ସେଇଟା ତ ମୋ ବାପା ମା ଆଣି ଦେଉଛନ୍ତି, ସେଇଟା ନେବା ପାଇଁ ରାଜି ହେଇଯାଉଛନ୍ତି। ତାହେଲେ ଛୁଆମାନେ ବେଶୀ ଜିଦ୍ଖୋର ହେଇଯାଆନ୍ତି। ସାଙ୍ଗମାନେ, ମୋର ବି ଆଣିବାର ଏଇଟା ମନ ଥିଲା, ସେଥିପାଇଁ ମୁଁ ନେଇ ଆସିଲି, ଆଉ ମୁଁ ମନା କରିପାରିଲିନି। ସେଇଦିନ ସକାଳେ ମୁଁ ଏଇ କାନପଟିରେ ଲଗେଇକି ଲୋକମାନଙ୍କର, ଭାଇ ଭଉଣୀମାନଙ୍କର ଭିଡ଼ିଓ ମୁଁ ଦେଖିଲି, ତେଣୁକରି ମୋର ବି ବହୁତ ଇଚ୍ଛା ହେଲା ଏଇ ଏଭଳିଆ ମାନେ କାନପଟି ନେଇକି ଭିଡ଼ିଓଟି କରିବା ପାଇଁ। ସେଥିପାଇଁ ମୋର ବି ନେବା ପାଇଁ ବହୁତ ଇଣ୍ଟରେଷ୍ଟ ହେଇଗଲା ଏବଂ ନେଲି। ସନ୍ଧ୍ୟା 7ରେ ମୁଁ ଡ୍ୟୁଟିରୁ ଆସିଲି। ଆସିକି ବର୍ତ୍ତମାନ ଛୁଆଙ୍କୁ ପାଠ ପଢ଼ଉଛି। ଦେଖିପାରୁଥିବେ, ଝିଅ ବସିଛି। ପଢ଼ୁନୁ କାହିଁକି? ପାଠ ପଢ଼େଇବା ପାଇଁ ମୋତେ ସମୟ ମିଳେନି, ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଝିଅଙ୍କୁ ପାଠ ପଢ଼େଇବାକୁ ବସାଏ। ଏକ ବନ୍ଧ ଗାଈର ଯେ ଗୋବର ଆଣିଲା। ସେ ଏକ ବର୍ଣ୍ଣ ଗାଈର ଗୋବର ଏଠି କୁହାଯାଉନି, ପାଠ ପଢ଼ତେ କୁହାଯାଉଛି। ଏକ ବନ୍ଧ ଗାଈର ଯେ ଗୋବର। ସେଟା ଗୁରୁବାର ଦିନ ପଢ଼ା ହୁଏ, ଏଇଲାଗ ନୁହେଁ। ପଢ଼େ, ଏଠି ବହିରେ ଲେଖା ହେଇଛି। ହଁ, ଏକ ବନ୍ଧ ଗାଈର ବହିରେ ଲେଖା ହେଇଛି ଏକ ବର୍ଣ୍ଣ। ଆଉ ତୁ ତ ମତେ ପାଠ ପଢେଇଲୁଣି। ଆଉ ଲେଖିଛି ମୋର ଖାତାରେ, ସେଇଟା ପଢୁଛି। ଓହୋ, ଖାତାରେ ଲେଖା ହେଇଛି ଏକ ବର୍ଣ୍ଣ ଗାଈର ଗୋବର। ମୁଁ ଲେଖିଛି ମୋର। ଆଜିକାଲି ଛୁଆମାନେ ବହୁତ ଚାଲାକ, ମାନେ ଆମକୁ ପାଠ ପଢ଼େଇ ଦେଲେଣି। କମ୍ପ୍ୟୁଟର ଯୁଗରେ ଛୁଆ ନା ଯେତେ ହେଲେ ଆଉ ତାଙ୍କର ତ ସବୁ ଦିମାଗ ଖାଲି ବିଚଳିତ ହଉଛି। ଏକ ଜାଣ ପିତା ମାତା ଦେଲୁ କେତେ ତୋ ପାଇଁ। ଦିନବେଳେ ସାଙ୍ଗମାନେ ମୋତେ ଭିଡ଼ିଓ କରିବା ପାଇଁ ବି ଟାଇମ୍ ମିଳୁନାହିଁ, ସେଥିପାଇଁ ସନ୍ଧ୍ୟାବେଳେ ବସିକି ଆଉ ଭିଡ଼ିଓ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ଏବଂ ମୋତେ ସପୋର୍ଟ କରିବେ। ମୋତେ ସପୋର୍ଟ କଲେ ମୁଁ ଆଗକୁ ନିହାତି ଆଗେଇ ପାରିବି। ଆପଣଙ୍କର ଆଶୀର୍ବାଦ ଦ୍ୱାରା ହିଁ ମୁଁ ଆଜି ଏତିକି ବାଟ ଆଗେଇଛି ଏବଂ ଆଗେଇବି ବି। ଭାଇ ଭଉଣୀମାନଙ୍କୁ ମୋର ବି Incoming call from KDP Sanjay identified by Truecaller. ଏଇଠି ମିନି ବ୍ଲଗ୍ଟେ ଶେଷ କରୁଛି। ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।